ନୂଆବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି ଜିପିଆର ସର୍ଭେର ଚୂଡ଼ାନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ପ୍ରାଥମିକ ଆଲୋଚନାରୁ କୌଣସି ଗୁପ୍ତ କୋଠରୀ ବା ସୁଡ଼ଙ୍ଗ ନଥିବା ପ୍ରାୟତଃ ଜଣାପଡ଼ିଛି। ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରୁଛୁ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ମାସ ପରେ ରତ୍ନଭଣ୍ଡାର ମରାମତି ହେବ। ରତ୍ନଭଣ୍ଡାରେ ଫାଟ ରହିଥିବା ସ୍ପଷ୍ଟ ହୋଇଛି। କାର୍ତ୍ତିକ ମାସ ପରେ ଏକ ମାସ ଧରି ମରାମତି କାମ କରିବ ଏସ୍ଆଇ। ମରାମତି ହେବା ପରେ ରତ୍ନ ଅଳଙ୍କାର ଗଣତି କରାଯିବ, ପୁରୁଣା ତାଲିକା ସହିତ ମ୍ୟାଚ୍ କରାଯାଇ ସାତ ଦିନ ଭିତରେ ରିପୋର୍ଟ ପ୍ରକାଶ କରାଯିବ। नहीं सर्वेर रिपोर्ट टिके समय लगुच्छी बास्तव में गणति मणतिर जो प्रक्रिया से बहुत शीघ्र आरंभ हो। सर्वे रिपोर्ट आसवर मानने से बाबद एएसआई पूरा प्रस्तुत हो सारी जहाँ प्रस्तुति पर्याय जहाँ दरकार से कथा से प्रस्तुत हो सारी केवल से रिपोर्ट आसवापर तुरंत से कथा को ऑफिशियल रिपोर्ट आसवापर तुरंत आरंभ करेंगे। प्रिपेयरिंग सरला ही गणति मणती हो पार रिपेयरिंग सर से जहाँ जो रत्नभंडार जो टेम्पोरारी रत्नखंड रत्नभंडार होती आम पूरापूरी सिफ्ट करूँ पुणी रत्नभंडार भितरक गणति मणती जहाँ हम रत्नभंडार भितर ही हम सेफ्टी दृष्टि हो कि भावाबेग दृष्टि हो जोड़ी कारण रत्नभंडार भितर ही से कथा गणति मणती हम तेणुक थे से कम सरगला गणति मणतिर प्रक्रिया आरंभ कार्तिक पूर्णिमा पर कम आरंभ हम रिपेयरिंग कम आरंभ हम रिपेयरिंग कम धरतु पाखापाखि मसे देढ़ मस समय लगे रिपेयरिंग सरिया मात्रे तुरंत सब सिफ्टिंग हम ए गणति मणती आरंभ प्रायत ना बोली जहाँ गोटे प्रारंभिक कथा जी आलोचना होगा प्रायत किसी ना बोली जमापड़ी किंतु गोटे कथा तो स्पष्ट है जो फाट गुड़िक इन डिटेल से गुड़ाक पूरापूरी भाव में जना पड़ा और से फाटर जहाँ करेक्शन करवा कथा जहाँ तापाई रिपेयरिंग करवा कथा से आमको से कथा निश्चित भाव में सुविधाजनक है। सर्वे आमको से गोटे बड़ सहायता से दृष्टि दे तेणुक सर्वे आउटकम को लेकिन जो जहाँ जहाँ फाटर जो स्ट्रक्चर आसी से गुड़िक पूरापूरी भाव गोटे परमानेंट सल्यूशन तरह भाग करेंगे टेक्निकल एडॉप्शन जहाँ हवा कथा हम किंतु किंतु ये वास्तव चित्रटा हूँ थे जो रिपेयरिंग प्रक्रियाटा से मत जहाँ आम आलोचना जहाँ मत जहाँ लगुच डेढ़ मास समय निश्चित भाव में लगे आम जाइले 78 मसीह खोल ना लोक मैंने सन्देह घरे थे भक्त मैंने सन्देह घरे थे समस्त अपेक्षा करते कौन ये सरकार हम सरकार जहाँ कथा देते सी पालन गोटे गोटे पालन कर आपण देखंतु सरकार चारि द्वार खोलले रत्नभंडार खोलले रत्नभंडार गणति मणती कले एटा आनंद कथा खुशी कथा किंतु आ गोटे खुशी कथा प्रभुंकर रत्न जो बाहर मुझे लॉर्ड मिनिस्टर रिक्वेस्ट करती से चेष्टा करंतु जमी प्रभु से पिंधि पारे रथ जात्रा प्रत्येक बापर जानी जात्रा जगन्नाथ पिंधतु महाप्रभुर कोटि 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 टकर जिनस थी कहीं महाप्रभु न पिंधे से गोटे से जिन सब जगन्नाथ पिंधा आप चेष्टा कले जिनसा दयाक मुझे लॉर्ड मिनिस्टर को कहि से चेष्टा कर जगन्नाथ पिंधे महाप्रभु पिंधातु मोहन माझी सरकार चेष्टा कर जगन्नाथ पिंधतु बिलिका जगन्नाथ जगन्नाथ से सबकि इच्छा बिना पत्र टे हलिवार ना खुशी लगे चार द्वार खोल रक्तमला गणति मणती है लेजर स्कानिंग है काम चली काम चलो एटा बहुत आज्ञा आनंद कथा जय जगन्नाथ। ए संपर्क अधिक सूचना पाई रही हम प्रतिनिधि आलोक आशुतोष रही आलोक बड़ कथा होची कि कौन सी गुप्त सुड़ंग ना फाट अच्छी मरामती करा कार्तिक पूर्णिमा पर जो कार्तिक मास गला पाखापाखि मसीर देढ़ मस लगे कम हो गणति मणति हो तो कौन आज मानते विशेष भाव में देखा कि केवे कार्य आरंभ हम सुडंग ना आउ कौन रास्ता नहीं एक कि स्पष्ट देखो तो ये गोटे कोटि कोटि जगन्नाथ प्रेमी गोटे खुशी खबर आईन मंत्री जो प्रतिक्रिया रखी नुआ बर्षर रत्नभंडार रत्न अलंकार गणति अर्थात श्रीमंदिर भितर रत्नभंडार को नहीं नीलिमा जो सस्पेंस लग रही थी से सस्पेंस पर्दा हटव और नुआ बर्षर जिते बड़े रत्नभंडार रत्न अलंकार गणति मणति सात दिन भितर रिपोर्ट प्रकाश पाइब आपन जानते जो स्थिर सरकार तत्कालीन बीजेडी सरकार समय गोटे थर हेले रत्नभंडार खोल जाइन कि रत्न अलंकार गणति मणति होता आपन जानते जो टेम्पो
ସ୍କୁଲର ରେକର୍ଡ ଅଫ୍ ରାଇଟ୍ସ କହୁଛି ପ୍ରତ୍ୟେକ ତିନି ବର୍ଷରେ ଥରେ ରତ୍ନ ତିନି ବର୍ଷରେ ଥରେ ରତ୍ନ ଅଳଙ୍କାର ଗଣତି ମଣତି କରିବା କଥା, କିନ୍ତୁ ଚବିଶ ବର୍ଷ ସ୍ଥିର ସରକାର ସମୟରେ ଚାହିଁଥିଲେ ଆଠ ଥର ରତ୍ନ ଭଣ୍ଡାର ଖୋଲାଯାଇ ଗଣତି ମଣତି ହୋଇପାରିଥିଲା, କିନ୍ତୁ ଗଣତି ମଣତି ହୋଇପାରିଲା ନାହିଁ, ଯାହାଫଳରେ ସବୁଆଡ଼ୁ ସମାଲୋଚନା ଶିକାର ହେଲେ। କିନ୍ତୁ ଯେଉଁ କଥା ଆଇନମନ୍ତ୍ରୀ କହିଛନ୍ତି ନୂଆ ବର୍ଷରୁ ରତ୍ନ ଅଳଙ୍କାର ଗଣତି ମଣତି ହେବ ଏବଂ ରିପୋର୍ଟ ସାତ ଦିନ ଭିତରେ ପ୍ରକାଶ ପାଇବ, ଏବଂ ବଡ଼ କଥା ହେଉଛି ଫାଟ ନାହିଁ କହିବେ କ୍ଷମା କରିବେ ଗୁପ୍ତ ସୁଡ଼ଙ୍ଗ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏବଂ ଆମେ ଏଇଥିପାଇଁ କହିବା, ଗତ ମାସରେ ଆପଣ ଜାଣିଛନ୍ତି CSIR ଏବଂ NGRIର ଭୂତତ୍ତ୍ୱବିତ୍ମାନେ ଦୁଇ ଦିନ କାଳ ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାରକୁ ତନ୍ନତନ କରି ଯାଞ୍ଚ କରୁଥିଲେ ଅତ୍ୟାଧୁନିକ ମେସିନ୍ ଦ୍ୱାରା, ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ିଲା, ନିହାତି ଭାବରେ କହିପାରିବା, କେଉଁଠି ନା କେଉଁଠି ଗୁପ୍ତ ସୁଡ଼ଙ୍ଗ ନଥିବା କଥା ମଧ୍ୟ ସ୍ପଷ୍ଟ ହୋଇଗଲା, ଗୋଟେ ପ୍ରକାର ସ୍ପଷ୍ଟ ହେଲା। ଏବଂ ରତ୍ନ ଭଣ୍ଡାରରେ ଫାଟ ହେଉଛି ଏହା ଆଜିର ଲେଜର୍ ସ୍କାନିଂ ରିପୋର୍ଟରୁ ସ୍ପଷ୍ଟ ନୁହେଁ, 2018 ମସିହାରୁ ସ୍ପଷ୍ଟ। ଆମ ସହିତ ସୋମନାଥ ଖୁଣ୍ଟିଆ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା କ'ଣ କହିବା, ନୂଆ ବର୍ଷରୁ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ, ଇଏ ଗୋଟେ ଖୁସିର ଖବର। ଯାହା ଚବିଶ ବର୍ଷର ସ୍ଥିର ସରକାର କରିପାରିନଥିଲେ ତତ୍କାଳୀନ ସରକାର, ତା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ କଥା ଦେଇଥିଲେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରଖିବାକୁ ଯାଉଛନ୍ତି। ଦେଖନ୍ତୁ ଅତି ଖୁସିର ବିଷୟ, ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ନୂଆ ବର୍ଷଠୁ ଯେଉଁ ରତ୍ନ ଭଣ୍ଡାର ଗଣତି ମଣତି କରିବା ପାଇଁ ପ୍ରସାର ପ୍ରଚାର ଚାଲିଛି ବା ଆଇନ ମନ୍ତ୍ରୀ ନିଜେ କହିଛନ୍ତି ତାଙ୍କ ଉକ୍ତିରେ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାପ୍ରଭୁ ଜଗନ୍ନାଥ ସରକାରଙ୍କୁ ଘଣ୍ଟରେ ରଖିଥାନ୍ତୁ। ବିଗତ ଚବିଶ ବର୍ଷ ପଚିଶ ବର୍ଷ ସରକାର ଥାଇ ମଧ୍ୟ ନବୀନ ସରକାର ଯାହା କରିପାରିନଥିଲା ତାହା ଚାରି ମାସ ଭିତରେ କରି ଦେଖାଇ ପାରିଛନ୍ତି। ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ପାଖରେ ଅଛି, ଏହା ଆଶା ଓ ବିଶ୍ୱାସ ମଧ୍ୟ ଆମର। ସ୍ପଷ୍ଟ ହୋଇଗଲା ଯେଉଁ ଗୁପ୍ତ ସୁଡ଼ଙ୍ଗ ଉପରେ ଯେଉଁ ରହସ୍ୟ ଲାଗି ରହିଥିଲା, ସେ ରହସ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି, ଗୁପ୍ତ ସୁଡ଼ଙ୍ଗ ନାହିଁ। ଦେଖନ୍ତୁ ଗୁପ୍ତ ସୁଡ଼ଙ୍ଗ ନାହିଁ ଅଛି, ସେ ରିପୋର୍ଟ କହିବ, ଯେଉଁମାନେ କହୁଥିଲେ ସେମାନେ ଅନଭିଜ୍ଞ ଥିଲେ, ଜାଣିନଥିଲେ ବ୍ୟବସ୍ଥାବଳୀ କ'ଣ। ବର୍ତ୍ତମାନ ଯାଞ୍ଚ କରାଗଲା, ତନ୍ନତନ କରି ବର୍ତ୍ତମାନ ଯାଞ୍ଚ କରାଗଲା, ଯାହା ସ୍ପଷ୍ଟ ଭାବେ ଜଣାପଡ଼ିଲା, ଯାହା ଆଇନ ମନ୍ତ୍ରୀ ଆମକୁ ସୂଚନା ଦେଲେ, ତାହା ନିଶ୍ଚିତ ଭାବରେ ବିଶ୍ୱାସଯୋଗ୍ୟ ପଦକ୍ଷେପ, ଆମେ ବିଶ୍ୱାସ କଲୁ ମଧ୍ୟ ନାହିଁ। କଥା ହେଉଛି କାର୍ତ୍ତିକ ମାସ ପରେ ଏଏସ୍ଆଇ ତାର ଗୁରୁଦାୟିତ୍ୱ ହାତକୁ ନେବା, ରତ୍ନଭଣ୍ଡାର ମରାମତି କରିବ, ଯେଉଁଠି ଗଜପତି ମହାରାଜ କହିଥିଲେ ରତ୍ନଭଣ୍ଡାର ମରାମତି ଆବଶ୍ୟକ, 2018 ଇନ୍ସପେକ୍ସନ୍ ରିପୋର୍ଟ କହୁଥିଲା ମରାମତି ଆବଶ୍ୟକ, ଆପଣମାନେ କହୁଥିଲେ, କୋଟିକୋଟି ଜଗନ୍ନାଥ ପ୍ରେମୀ କହୁଥିଲେ, ଭଣ୍ଡାର ମେକାପ ଖୋଦ କହୁଥିଲେ, କିନ୍ତୁ ତତ୍କାଳୀନ ସରକାର ମରାମତି କରିବା ଚିନ୍ତା କରିନଥିଲେ, କିନ୍ତୁ ବର୍ତ୍ତମାନ ମରାମତି କାର୍ତ୍ତିକ ମାସ ପରେ ହେବ ଏବଂ ମରାମତି ଆବଶ୍ୟକ। ଦେଖନ୍ତୁ ମରାମତି ତ ନିତ୍ୟାନ୍ତ ଆବଶ୍ୟକ, ଯାହା ଆମେ 2018 ମସିହାରୁ ତନ୍ନତନ ବ୍ୟବସ୍ଥା କରି ସରକାରଙ୍କ ରିପୋର୍ଟ ପହଞ୍ଚାଇଥିଲୁ। ମରାମତି ନ କରିବା, ମରାମତି କରିବା ନାଁରେ ଲୋକଙ୍କୁ ଠକିବା ବିଗତ ପୂର୍ବ ସରକାର ଏହା ଏକ ଚିନ୍ତା ଥିଲା, ଯେଉଁଟାକି ସଦାବେଳେ ସରକାର ଲୋକଙ୍କୁ ଠକୁଥିଲା, ମିଛ କହୁଥିଲା, ଯାହା ମିଛୁଆ ରାଧୁଆ ଗପ ତାହା ସେ ଉପସ୍ଥାପନ କରୁଥିଲା। ଯାହା ଆଜି ଆମେ ଦେଖିଲୁ, ଯାହା ପରିଲକ୍ଷିତ କଲୁ, ତାହା ନିରାଟ ସତ୍ୟ ଯେ ନିଶ୍ଚିତ ଭାବରେ ଏହାର ମରାମତି ହେବାର ଆବଶ୍ୟକ ଅଛି। ଯାହା ଗଜପତି କହିଛନ୍ତି, ଯାହା ସେ ରିପୋର୍ଟ କହୁଛି, ଯାହା ସେବାୟତମାନେ କହୁଛନ୍ତି, ଯାହା ଭଣ୍ଡାର ବିଭାଗ କହୁଛନ୍ତି, ଏହା ସତ୍ୟ, ଏହା ମରାମତି ହେବା ନିତ୍ୟାନ୍ତ ଆବଶ୍ୟକ ଥିଲା। ଯାହା ପଦକ୍ଷେପ କାର୍ତ୍ତିକ ମାସରେ ନେଇଛନ୍ତି ନୂତନ ସରକାର ମୋହନ ମାଝୀ ଟିମ୍, ତାହା ସ୍ୱାଗତଯୋଗ୍ୟ। କାର୍ତ୍ତିକ ମାସ ପରେ ମରାମତି ମଧ୍ୟ ହେବ, ନୂଆ ବର୍ଷରେ ଗଣତି ମଣତି ହେବ, ସମ୍ପୂର୍ଣ୍ଣ ଭାବରେ ସତ୍ୟକୁ ଆଧାର କରି ରିପୋର୍ଟଟି ପବ୍ଲିକ୍ ଉପରେ ଉପସ୍ଥାପନ କରାଯିବ। ଭାରତୀୟ ଜନତା ପାର୍ଟି ଐତିହ୍ୟ ସଂସ୍କୃତି ପରମ୍ପରା ଗୁରୁତ୍ୱ ଦିଏ, ଏହା ମନ୍ଦିର ଏକ ଐତିହ୍ୟ ପରମ୍ପରା ଜଡ଼ିତ ମନ୍ଦିର, ଏହା ଯାହା କରାଯିବ ତାହା ପବ୍ଲିକ୍ ହିତକ ପାଇଁ କରାଯିବ ଆଉ ଶ୍ରୀମନ୍ଦିର ସୁରକ୍ଷା ପାଇଁ କରାଯିବ। ବଡ଼ କଥା ହେଉଛି ଗତ ମାସରେ ଆପଣ ଦେଖିଲେ ଦୁଇ ଦିନ କାଳ CSIR ଏବଂ NGRIର ଯେଉଁ ଭୂତତ୍ତ୍ୱବିତ୍ମାନେ ଅଛନ୍ତି ସେମାନେ ଅତ୍ୟାଧୁନିକ ମେସିନ୍ ନେଇକି ଲେଜର୍ ସ୍କାନିଂ କରିଥିଲେ, GPR ସର୍ଭେ କରିଥିଲେ। GPR ସର୍ଭେ ଅର୍ଥାତ୍ ମାଟି ତଳେ କ'ଣ କ'ଣ ସବୁ ପଦାର୍ଥ ରହିଛି କି ମାଟି ତଳେ ଗୁପ୍ତ ସୁଡ଼ଙ୍ଗ ଏକା ରହିଛି କି ନାହିଁ, ସେ ନେଇ ତନତନ କରି ଯାଞ୍ଚ କରିଥିଲେ। ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା ଗୁପ୍ତ ସୁଡ଼ଙ୍ଗ ନାହିଁ, କିନ୍ତୁ ଫାଟ କଥା ଲେଜର୍ ସ୍କାନିଂ ଯେଉଁ କରିଥିଲେ ତା ଫାଟ ଆସିଲା, କିନ୍ତୁ ଏଇ ଫାଟ ଏବେର ନୁହଁ ଆଜ୍ଞା, ଏଇ ଲେଜର୍ ସ୍କାନିଂରେ ସିନା ଜଣାପଡ଼ିଲା ଫାଟ ଫାଟ ଅଛି ବୋଲି, କିନ୍ତୁ ଏ ଫାଟ ହେଉଛି 2018 ମସିହାରେ ଯେତେବେଳେ 17 ଜଣିଆ ଟିମ୍ ଯାଇଥିଲେ ସେମାନେ ରିପୋର୍ଟ ଦେଇଥିଲେ ବ୍ୟାପକ ଫାଟ ଅଛି ବୋଲି। ଦେଖନ୍ତୁ କ୍ଷତ ଥିଲା, ଏହା କ୍ଷତ ବହୁ ପୁରାଣ ଥିଲା, ପୁରାତନ କ୍ଷତ ବୋଲି ଏହାକୁ ରିପୋର୍ଟ ମଧ୍ୟ ଦିଆଯାଇଥିଲା। ଏ କ୍ଷତକୁ ରିପେୟାରିଂ ନ କରିବା, ଶ୍ରୀମନ୍ଦିର ରତ୍ନଭଣ୍ଡାର ନ ଖୋଲିବା, ତ ଏଗୁଡ଼ା ସବୁ ସରକାରଙ୍କର ଅନାବଶ୍ୟକୀୟ ପଦକ୍ଷେପ, ଯେଉଁଟାକି ସେ ଭାବିଥିଲେ ଯେ ଏଗୁଡ଼ା ଆବଶ୍ୟକ ନାହିଁ ବୋଲି ଭାବିଥିଲେ, ତ ସେ କରୁନଥିଲେ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବବେଗ ସହିତ ଖେଳୁଥିଲେ, କାରଣ ରତ୍ନଭଣ୍ଡାର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ରତ୍ନ ଗଣତି ହେବା, ଯେଉଁଠି ଗଜପତି ମହାରାଜ ସ୍ୱୟଂ କହିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ, ସେଠି ତତ୍କାଳୀନ ସରକାର କ'ଣ ପାଇଁ ଅପର କଥା ଦେଖାଉଥିଲେ, କିଛି ଭୁଲ ବଟକା ରହିଥିଲା, ସ୍ପଷ୍ଟ ହୋଇଯିବ ଆଜ୍ଞା, ଯେତେବେଳେ ନୂଆ ବର୍ଷ ରତ୍ନ ଗଣତି ହେବ ସ୍ପଷ୍ଟ ହୋଇଯିବ। ଦେଖନ୍ତୁ ସରକାରଙ୍କର ୟା ପୂର୍ବ ସରକାରର ଗୋଟେ ବ୍ୟବସ୍ଥା ଥିଲା ଯେ ଶ୍ରୀମନ୍ଦିର କୌଣସି ପ୍ରକାର ଜିନିଷକୁ ହାତ ନ ମାରି ଲୁଟିଦେବା, ପର୍ଦ୍ଦାକୁ ନ ଆଣି ଲୁଚେଇ ଦେବା, ଲୋକଙ୍କୁ ନ କହି ଠକିଦେବା, ଏହା ପୂର୍ବ ସରକାରର ବ୍ୟବସ୍ଥା ଥିଲା। ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଗଣତି ମଣତି ହୋଇଥିଲା, 1978 ମସିହାରେ ସରକାର ରିପୋର୍ଟ ସରକାରଙ୍କ ପାଖରେ ଅଛି, ଏବେ ଯେଉଁ ଗଣତି ମଣତି ହେବ 78 ମସିହା ସହିତ ମ୍ୟାଚ୍ କରାଯିବ, ଆପଣ ଭାବୁଛନ୍ତି ସବୁକିଛି ମେଳ ଖାଇବ ତ? ଦେଖନ୍ତୁ ସେ ରିପୋର୍ଟଟା ଅଛି କି ନାହିଁ ମୁଁ ବି ସନ୍ଦେହ ରହିଛି, ଯେମିତି ଚାବି ହଜିଗଲା
ଯଦି ଏଡ଼େ ବଡ଼ ଗୁରୁତ୍ୱ ଦାୟିତ୍ୱ ଚାବିଟା ହଜି ଦେଇ ପାଇଲେ ତାହେଲେ ବର୍ତ୍ତମାନ ରିପୋର୍ଟ ହେଉଛି ମସିହା ରିପୋର୍ଟ ବର୍ତ୍ତମାନ ସବୁ ପବ୍ଲିକରେ ଉପସ୍ଥିତ ଅଛି, ସମସ୍ତଙ୍କ ପାଖରେ ଉପସ୍ଥିତ ଅଛି, କିନ୍ତୁ 78 ମସିହାର ରିପୋର୍ଟ ଅନୁସାରେ ମେଳ ଖାଇବ ତ ଆଜ୍ଞା, ଏଇଟା ହିଁ ଚର୍ଚ୍ଚା ଥିଲା। ଦେଖନ୍ତୁ ମଣତି ହେଇଗଲା ପରେ କୁହାଯିବ ନା ଏକଥା, ଆଗୁଆ କହିଦେଲେ ବର୍ତ୍ତମାନ ଆମର ଠିକ୍ ହେବନି, କାରଣ 74 ମସିହା 69 ମସିହାର ଆଜି ପର୍ଯ୍ୟନ୍ତ ଯାହା ରିପୋର୍ଟ କହୁଛି ସେ ରିପୋର୍ଟକୁ ମିଳନ ହେଲା ବସିକି ଅଳଙ୍କୃତ ସେ ଅଛି କି ନାହିଁ, ଯେଉଁ ପ୍ରଶ୍ନ ଆପଣଙ୍କ ଅଛି କି ନାହିଁ ତାହା ଆମେ କେମିତି ଜାଣିବା, ତ ଗଣତି ହେଲେ ଜାଣିବା ନା, ତ ଗଣତି ବର୍ତ୍ତମାନ ହେଇନି ନା, ସେଇ ଗଣତି ମଣତିକୁ ରାଜ୍ୟ ସରକାର ଡରୁଥିଲେ ତତ୍କାଳୀନ ସରକାର, କାରଣ ସମସ୍ତଙ୍କର ଦାବି ରହୁଥିଲା ତୁରନ୍ତ ଖୋଲାଯାଏ, ଲୋକଙ୍କର ଆଟଲିଷ୍ଟ ଗଣତି ମଣତି କରେ ଯେ ଲୋକମାନଙ୍କୁ କରାଯାଉ। 78 ମସିହାରେ ଯାହା ମରାମତି ଆରମ୍ଭ ହେବ ଏବଂ ନୂଆ ବର୍ଷ ଠାରୁ ଯଦି ଆମେ କହିବା ତାହେଲେ ଗଣତି ମଣତି ଆରମ୍ଭ ହେବ, କିନ୍ତୁ ଗୋଟେ କଥା ସ୍ପଷ୍ଟ କି ସୁଡ଼ଙ୍ଗ ନାହିଁ କି କୌଣସି ଆଉ ଅନ୍ୟ ରାସ୍ତା ନାହିଁ, କିନ୍ତୁ ଫାଟ ଅଛି, ଫାଟର ମରାମତି କରାଯିବ ଏବଂ ନୂଆ ବର୍ଷ ଠାରୁ ଗଣତି ମଣତି କରାଯିବ। ଏବଂ ଏହି ଖବରଟି ପ୍ରକାଶ ପାଇବା ପରେ ନିହାତି ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ବେଶ ଖୁସିର ଲହରି ଖେଳିଯାଇଛି ଏବଂ ଏଭଳି ପଦକ୍ଷେପକୁ ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।